ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଶାଳୀ ଆଉ ଭେଣେଇ ଖାଇବାରେ ବ୍ୟସ୍ତ। ତାପରେ ମୁଁ ଟିକେ ଶୀତଦିନ ଚାହା ଏନ୍ଜୟ କରିନେଲି। ତାପରେ ଟିକେ ଚକୋଲେଟ୍ ଖାଇକି ବାହାରି ଗଲି ବୁଲିବା ପାଇଁ। ତ ଆଜି ବୁଲିବା ପାଇଁ ବାହାରିଛୁ ଧବଳେଶ୍ୱର। ତ ଯେହେତୁ କହୁଥିଲି ସାନ ଭଉଣୀର କିଛିଟା ମାନସିକ ଅଛି, ଏବେ ପୂରଣ ହେବାରେ ଲାଗିଛି। ତ ଏବେ ପହଞ୍ଚିଗଲୁ। ନୂଆ ବ୍ରିଜ୍ ଦେଇ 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 ଦେଇ, ନଈ ଦେଖି ଦେଖି ଚାଲିଲୁ ଠାକୁରଙ୍କ ପାଖକୁ। ତ ଯାଇକି ପହଞ୍ଚିଗଲୁ ବାବାଙ୍କ ପାଖରେ, ଆଉ ଏତେ ପରିବେଶ ସୁନ୍ଦର ଥିଲା। ତାପରେ ଯାଇକି ଦର୍ଶନ କରିବାକୁ ବାହାରିଗଲୁ। ଏବେ ବାବାଙ୍କ ପାଖକୁ ଯାଇକି ବାବାଙ୍କୁ ଦର୍ଶନ କଲୁ। କିଛିଟା ମାର୍ଜନା ଥିଲା କରିବାର, ମାର୍ଜନା ବି କଲୁ। ଏଠି ପୂଜା ଚାଲିଥିଲା ଆଉ ଏତେ ଲୋକ ଥିଲେ। ଆଜି ସୋମବାର ଯେହେତୁ ବହୁତ ଲୋକ ଥିଲେ। ତାପରେ ପାର୍ବତୀଙ୍କ ପାଖକୁ ଗଲୁ ଭାରି ଦର୍ଶନ କରିବାକୁ। ମା ତ ବହୁତ ସୁନ୍ଦର ଦେଖାଯାଆନ୍ତି ଆଜ୍ ୟୁଜୁଆଲ୍। ତାପରେ ଟିକେ ଆସିକି ଆଖୁ ରସ ପିଇଲୁ। ଆଖୁ ରସଟା ବି ବହୁତ ଟେଷ୍ଟ ଥିଲା। ତାପରେ ବାହାରିଗଲୁ। ବାହାରିବା ପୂର୍ବରୁ ଏଠି ବାଟରେ ଦେଖା ହେଲେ ଜଣେ କେନ୍ଦ୍ରା ବଜାଉଥିଲେ। ତ ପୁଣି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ ଆଙ୍କର ତ ଗପ ସରିବନି ଯୁଆଡ଼େ ବି ଯାଆନ୍ତୁ। ତ ତାପରେ ଦହିବରା ବାଲା ପାଖରେ ପହଞ୍ଚି ଯାଇଥିଲୁ। ଦହିବରା ଖାଇ ଟିକେ ଦହି ପାଣି ପିଇ ଦେଇଥିଲୁ। କଟକିଆ ଲୋକ ଯେହେତୁ, ଦହି ପାଣି ନ ପିଇଲେ ତ ହେବନି। ୟା ପରେ ପୁଣି ରିଟର୍ଣ୍ଣ କଲୁ ଘରକୁ। ବାଟ ଯାକ ତ ଯେଉଁ ଶୀତ ଦିନର ଯେଉଁ ମଜା ଥାଏ, ରୋଡ଼ରେ ଯିବା, ଟ୍ରିପ୍ କରିବା, ତା'ର ମଜା ତ ଆମର ସର୍ଟ ଟ୍ରିପ୍ ହଉ ପଛେ ବହୁତ ଭଲ ଲାଗୁଥିଲା। ତାପରେ ଆସିକି ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ ଘରେ, ଆଉ ପହଞ୍ଚି ବି ଗଲୁ। ପହଞ୍ଚିଲା ବେଳକୁ ହେଇଯାଇଥିଲା 12ଟା ପାଖାପାଖି। ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ତ ଏ ପାର୍ସଲଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ କମ୍ ପ୍ରାଇସ୍ରେ, 600 ଟଙ୍କାରେ, କିନ୍ତୁ ବହୁତ ୟୁଜଫୁଲ୍ ଜିନିଷ। ୟା ଦେହରେ ଆପଣ କିଛି ବି ରଖିପାରିବେ। ମୁଁ ଆକୁ ତିଆରି କରିବାରେ ଲାଗି ଯାଇଥିଲି। ତ ତାକୁ ଏବେ ଏଇଟା ରେଡ଼ି ହେଇଯାଇଛି। ୟା ଦେହରେ ଆପଣ ଚପଲ, ଜୋତା କିଛି ବି ରଖିପାରିବେ କି ଡ୍ରେସ୍ ବି ରଖିପାରିବେ। 600 ଟଙ୍କାରେ ବହୁତ ତ ଭଲ ଥିଲା ମୋ ହିସାବରେ। ଏବେ ଏଇଟା ପୁରା ରେଡ଼ି। ତ ୟା ପରେ ଆଉ ଗୋଟେ ମୋର ମିନି ଭ୍ଲଗ୍କୁ ଆପଣଙ୍କୁ ୱେଟ୍ କରାଇବି। ତ ରହିଲି, ଜୟ ଜଗନ୍ନାଥ।